କାନ୍ଦନ୍ତୁନି ଜମା। ତମମାନଙ୍କୁ ଦେଖିଲେ ଗୋଟେ ଭାତ ଯାଉଥିଲ ଧନ। ସିଏ ବି, ଆରେ ସିଏ ବି ଆମର ଭଉଣୀ ନା ନାଇଁ? ମୁଁ ସବୁ ପାଇଲେ ଧନ ଏତିକିରେ। ଜମା କାନ୍ଦନ୍ତୁନି। କାନ୍ଦିଲେ ଭାରି ଇଏ କଷ୍ଟ ଲାଗୁଛି ମାନେ। ନାଇଁ ମାଉସୀ, ଜମା ସେମିତି କାନ୍ଦନ୍ତୁନି, ହେଲା? ଆମେ କିଛି ଦେଇନୁ, ସ୍ୱୟଂ ଜଗନ୍ନାଥ ଦେଇଛନ୍ତି, ଆମେ କିଛି ଦେଇନୁ ସେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଝିଅର ମ୍ୟାରେଜ୍ ହେବ। ଦେଖନ୍ତୁ ଘରେ କେମିତିଆ ଘର, ପାଣି ଗଡ଼ୁଛି ବର୍ଷାରେ, ଖାଇବାକୁ ନାହିଁ କି ରହିବା ପାଇଁ ବି ଠିକ୍ରେ ଭଲରେ ଘର ବି ନାହିଁ। ଏ ମାଉସୀ ତାଙ୍କ ଦୁଃଖ ଜଣେଇଥିଲେ ବୋଲି ଆମେ ତ ନୟାଗଡ଼ର ମାଉସୀ, ଆମେ ଆଉ ଯାଇପାରିଲୁନୁ। ତ ତାଙ୍କୁ ସେଇ ସୋରୁମ୍କୁ ଡାକି ଦେଇଥିଲୁ, ଯାହା ଯାହା ଆମେ ଦେବୁ ବୋଲି। କଣ ସାହାଯ୍ୟ ମାଗିକି ନେଲେ ଝିଅକୁ ଛାଡ଼ିବେ। ନା କ'ଣ ଆମେ ଦେଲୁ? ଆପଣଙ୍କର ମାନେ ଗୋଟିଏ ଝିଅ? ଦେଖନ୍ତୁ, ଆମେ କ'ଣ ଦେଲୁ, କଥାବାର୍ତ୍ତା ହେଇକି ଆମେ ଦେଲୁ ଏଇ ଗଡ଼ରେଜ। ମାନେ ମାଉସୀଙ୍କର ତ ବହୁତ ଇଚ୍ଛା, ବିନା ଡିମାଣ୍ଡରେ ସେ ବାହାଘର କଲେ। କିନ୍ତୁ ମାଉସୀଙ୍କର ଯେହେତୁ ଇଚ୍ଛା ଥିଲା ଯେ ମୋ ଝିଅକୁ ବିଦା କଲେ କିଛି ତ ଟିକିଏ ଦେବି, ତ ସେଇ ହିସାବରେ ଆମେ କଥା ହେଇକିରି ଗୋଟେ ଗଡ଼ରେଜ, ଆଲେଣା ଆଉ ଖଟ। ଆଉ ଇଏ ହେଉଛନ୍ତି ସେ ସୋରୁମ୍ର ଓନର୍, ଏଇ ଆଟାଚଟା ଦେଲେ ଝିଅ ପାଇଁକି। ତ ଯାହା ଯେମିତି ଆମେ କରିକି ଟିକେ ଟିକେ ଦେଇଦେଲୁ। କିଛି ବେଶୀ ବଡ଼ ଜିନିଷ ଦେଇନୁ, ବହୁତ କମ୍ ଜିନିଷ ଦେଇଛୁ। ହେଲେ ମାଉସୀଙ୍କର ତ ଖୁସି ଏତିକି, ତାଙ୍କ ଖୁସିରେ ତ ଆମ ଖୁସି। ଆମେ ଆଉ କ'ଣ କରିପାରିବୁ? ଆଉ କିଛି କରିପାରିବୁନି।